ହାଏ ସାଙ୍ଗମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ସାଙ୍ଗମାନେ, ଆଜି ସମସ୍ତଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ତ ସେଇ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା ପୂର୍ବରୁ ଗୋଟାଏ ଛୋଟ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ତାପରେ ଆମେ ସେଇ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବା। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ସମଗ୍ର ପୃଥିବୀରେ 97% ପାଣି କେବଳ ସାଗର ଓ ମହାସାଗରରେ ଅଛି। ସେ ପାଣି ସବୁ ଲୁଣ ପାଣି ଓ ପିଇବା ଯୋଗ୍ୟ ନୁହେଁ। ସମଗ୍ର ପୃଥିବୀରେ କେବଳ 3% ପାଣି ପିଇବା ଯୋଗ୍ୟ ଅଟେ। ପୁଣି ସେଥିରୁ 2.4% ବରଫ ଆକାରରେ ଉତ୍ତର ଓ ଦକ୍ଷିଣ ମେରୁରେ ଜମା ହୋଇ ରହିଛି। ଆଉ ସେଥିରୁ କେବଳ 0.6% ପାଣି ଆମ ଆଖପାଖରେ ଅଛି ଓ ଆମେ କେବଳ 0.6% ପାଣି ପିଇବା ପାଇଁ ବ୍ୟବହାର କରୁ। ତ ସାଙ୍ଗମାନେ, ଆପଣମାନଙ୍କର ଧାରଣା ଥିବ ଯେ ପୃଥିବୀରେ ଜଳର ମାତ୍ରା ବହୁତ ପରିମାଣରେ ଥିବ ବୋଲି। ତ ପୃଥିବୀରେ ଜଳର ମାତ୍ରା ଦିନକୁ ଦିନ କମିବାରେ ଲାଗିଛି। ଆପଣମାନେ ଜାଣିପାରୁଥିବେ ଯେ ବିଭିନ୍ନ ସ୍ଥାନରେ ଜଳର ମାତ୍ରା କମିବାରେ ଲାଗିଛି। ତେଣୁ ଆମେ ଯୁବକ ଯୁବତୀ ହିସାବରେ ବା ୟୁଥ୍ ହିସାବରେ ଜଳ ସଂରକ୍ଷଣ ବିଷୟରେ ଆଗାମୀ ପିଢ଼ି ପାଇଁ ଚିନ୍ତା କରିବା ନିହାତି ଆବଶ୍ୟକ। ନହେଲେ ଆମ ପରପିଢ଼ି ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଚାଲନ୍ତୁ, ସମସ୍ତେ ମିଶି ଜଳକୁ ସଂରକ୍ଷଣ କରିବା ପାଇଁ ଚେଷ୍ଟା କରିବା। ଏହା ହିଁ ଆମ ପରପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି କରିବ ଏବଂ ୟୁଥ୍ ଫର୍ ୱାଟର ଇଣ୍ଡିଆକୁ ଆମେ ସମସ୍ତଙ୍କ ପାଖକୁ ପହଞ୍ଚେଇବା। ଆଉ ସ୍କ୍ରିନରେ ୟୁଥ୍ ଫର୍ ୱାଟର ଇଣ୍ଡିଆର ହ୍ୟାସଟ୍ୟାଗ୍ ଦେଖାଯାଉଛି। ସେଇ ହ୍ୟାସଟ୍ୟାଗ୍କୁ ଆମେ ୟୁଜ୍ କରିବା, ଯାହାଫଳରେ ଏହି ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।